ଓଡ଼ିଶାର ପାହାଡ଼ ଭିତରେ ପୁରା ଝାରସୁଗୁଡ଼ା ସହର ଜନବସ୍ତି ମଝିନେ ପାଉଁସର ଗଦା ଗୃହବନ୍ଦୀ ଅବସ୍ଥାନେ ଗାୟତ୍ରୀ ନଗରବାସୀ ବେଆଇନ ଭାବେ ରଖାଯାଉଛେ ବିଷ ଝାରସୁଗୁଡ଼ାବାସୀଙ୍କୁ ଡର ବିଷାକ୍ତ ପାଉଁସ କାରଖାନାରୁ ବାହାରୁଥିବା ବିଷାକ୍ତ ପାଉଁସକେ ନେଇକରି ହଇରାଣ ହେଲେନ ଝାରସୁଗୁଡ଼ାବାସୀ ଗଲା କିଛି ଦିନ ଧରି ଭିନ୍ ଭିନ୍ କଲ କାରଖାନାରୁ ବାହାରୁଥିବାର ବର୍ଜ୍ୟବସ୍ତୁ ରିଜର୍ଭ ସାମ୍ନା ଗାୟତ୍ରୀ ନଗର ପାଖେ ଗଦା କରାଯାଉଛେ ବ୍ୟବହାର ନାଇଁ ହେଉଥିବାର ଖାଲୁଆ ଜମି ପୋତା ଯାଉଛେ କହି ସାରା ଅଞ୍ଚଳନେ ପାଉଁସର ପାହାଡ଼ନେ ପୋତି ସାରିଲେନ ଯାହାକେ ନେଇକରି ଗୃହବନ୍ଦୀ ଅବସ୍ଥାନେ ଝାରସୁଗୁଡ଼ା ଗାୟତ୍ରୀ ନଗରବାସୀ ଜନବସ୍ତି ମଝିନେ ପାଉଁସର ଗଦାକେ ନେଇକରି ବଢ଼ୁଛେ ଜନସନ୍ତୋଷ ଆକେ ଏଇଟା ବନ୍ଦ ନାଇଁ ହେଲେ ଆନ୍ଦୋଳନ ହେବା ବୋଲି ଚେତେଇ ଦେଇଛନ୍ ଅଞ୍ଚଳବାସୀ ପଚିଶ ଛବିଶ ଦିନ ହେଇଗଲାନି ଏଠି ଦେଖୁନ ଏବେ ବି ଗୋଟେ ଭାଇବା ଆସୁଛନ୍ତି ଏଠି ପୁରା ପଶିକି ପୁରା ଡସ୍ ହେଇଗଲାନି ଖିଡ଼କି ଢକା ଖୋଲିବା ପାଇଁ ପୁରା ଅସୁବିଧା ଏ କିଏ କରୁଛି କିଏ କରୁଛି ଆମକୁ କିଛି ଅସୁବିଧା ନାହିଁ ଏ କେଉଁଠୁ ଦିଅନ୍ତି ଏ କାମ ବନ୍ଦ ନହେଲେ ଏଠି ପୁରା ଲେଡ଼ିଜ୍ ମାନେ ଆସିକି ରାସ୍ତା ପୁରା ଜାମ୍ ହେଇଯିବ ଆଉ ନେତାମାନେ ତ କହୁଛନ୍ତି ଆପଣମାନଙ୍କୁ ପ୍ରୋବ୍ଲେମ୍ କରିବି ନାହିଁ କହିକି କାନ୍ତି ଦେଖିଲା ବେଳେ ନେତାମାନେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛନ୍ତି ଏଠି ଯେଉଁ କାମ ଚାଲୁଛି ସବୁ ନା ବିଲକୁଲ ଭଲ ନୁହଁ ଆମ ଛୁଆ ପିଲା କ'ଣ କିଛି ନାହିଁ କି ଆଉ ସବୁ ଡଷ୍ଟ ଯେଉଁ ଢୁକୁଛି ଭିତରେ ଯାହା ହେଉଛି ଘର ସଫା କରିବାଠୁ ଛୁଆମାନଙ୍କର ଖାଇବା ପିଇବା ଜିନିଷ ଏତେ ବଡ଼ କାମ କରୁଛି ଆମର ସେଫ୍ଟି ପାଇଁ କିଛି କାମ ନାହିଁ କି ତାଙ୍କର କିଛି ଦାୟିତ୍ୱ ନାହିଁ ତାଙ୍କ ତାଙ୍କର କାମ କରନ୍ତୁ କିନ୍ତୁ ଆମ ସେଫ୍ଟି ବି ତ ଅଛି ନା ଆମକୁ କିଛି କିଏ କହିଛନ୍ତି କି ଏଠି ଏମିତି କାମ ହେବ ଏମିତି ଡଷ୍ଟ ଉଡ଼ିବ ଏସବୁ କାମ ବର୍ଷାରେ କରୁନାହାନ୍ତି ଖାଲି ଗାୟତ୍ରୀ ନଗର ନୁହେଁ ସେ ସହରର ଭିନ୍ ଭିନ୍ ଜାଗାରେ ଏନ୍ତା ପାଉଁସର ପାହାଡ଼ ଦେଖିବାକେ ମିଳୁଛେ ବର୍ଷା ହେଲେ ପାଉଁସର ପାହାଡ଼ ସବୁ ଭୁଷୁଡ଼ି ପାଖେ ଥିବାର ଚାଷ ଜମିନେ ମିଶୁଛେ ତାର ସାଙ୍ଗେ ନଦୀ ଝରଣା ନାଲେ ବି ମିଶୁଛେ ଚାଷ ଜମି ଟାଙ୍ଗରା ହେବା ସାଙ୍ଗେ ନଦୀ ନାଲ ପୁତି ହେଉଛେ ପାଉଁସ ମିଶା ପାନ ବ୍ୟବହାର କରି ଲୁକେ ଭିନ୍ ଭିନ୍ ରୁଗେ ପଡ଼ୁଛନ୍ ଅଲଗା ହୀରାକୁ ଜଳଭଣ୍ଡାର ବି ପ୍ରଭାବିତ ହେବା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ ଖୋଳ ଆଉ ପୋତର ଏ ରାଜନୀତିର ଗୋଲକ ଧନ୍ଦାରେ ଝାରସୁଗୁଡ଼ା ମାଟି ଫସିଗଲା ଝାରସୁଗୁଡ଼ା କେବଳ ଏହା ସୀମିତ ନୁହଁ ଏ ବିଷାକ୍ତ ଯେଉଁ ପାଉଁଶ ବେପାର ରହିଛି ଏଇଟା ଦିନକୁ ପ୍ରାୟ ପ୍ରାୟ 5 କୋଟି ଟଙ୍କାର ବେପାର ରହିଛି ସେଥିପାଇଁ ଏଥିରେ ସମସ୍ତେ ଶସ୍ତାରେ ଯେହେତୁ ରୋଜଗାରର ପନ୍ଥା ସେଥିପାଇଁ ଏଠି ନେତା ମନ୍ତ୍ରୀଠୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏଇ ଗୋଲକ ଧନ୍ଦାର ଗୋଟେ ଗୋଟେ ଅଂଶୀଦାର ସେଥିପାଇଁ ଏଠି କେହି ମୁହଁ ଖୋଲୁନାହାନ୍ତି ଝାରସୁଗୁଡ଼ା ବାସୀ ବିଷ ଖାଇବେ ଆଉ ଏ ମନ୍ତ୍ରୀ ଅଧିକାରୀମାନେ ମଲେଇ ଖାଇବେ ତେବେ ପ୍ରଶ୍ନ ଉଠୁଛେ କାହାର ସ୍ୱାର୍ଥ ଲାଗି ଇ ପାଉଁସ ଗଦା କାଁ ଯେ ଲୋକଙ୍କର ଜୀବନ ସାଙ୍ଗେ ଖେଲ ଜନବସ୍ତି ମଝିନେ ପାଉଁସ ରଖବାକେ କିଏ ଦେଉଛେ ଅନୁମତି ଆରୁ କେତେ ଦିନ ଗୃହବନ୍ଦୀ ଅବସ୍ଥାନେ ରହିବେ ଲୋକେ ଝାରସୁଗୁଡ଼ାନୁ ପ୍ରକାଶ ରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।